ମୋ ସମ୍ବାଦ ଖबर ଆପଣଙ୍କର ପ୍ରସାଦ ଆମର। ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର ଶିଳ୍ପ ବିକାଶ ଯୋଜନା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତରେ ବୟନ ଶିଳ୍ପ କଟକ ବୟନ ମଣ୍ଡଳର ଉପନିର୍ଦ୍ଦେଶକ ଆଶୁତୋଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ କହ୍ନେଇପୁରଠାରେ 6 ମାସ ଧରି 20 ଜଣ ବୁଣାକାର ମହିଳାମାନଙ୍କୁ ତାଲିମ ଦିଆଯାଉଥିଲା ଓ ସରକାରଙ୍କ ଦ୍ୱାରା ଶିକ୍ଷାଭିତ୍ତିକ ଭତ୍ତା ପ୍ରଦାନ କରାଯାଇଥିଲା। ବୁଣାକାର ତାଲିମ ପ୍ରାପ୍ତିମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ରୋଜଗାରକ୍ଷମ ହୋଇ ଜୀବିକା ନିର୍ବାହ କରୁଛନ୍ତି। ଏହା ବ୍ୟତୀତ ସରକାରଙ୍କ ତରଫରୁ ତନ୍ତ ଓ ତନ୍ତ ସରଞ୍ଜାମ ଯୋଗାଇ ଦେବାର ବ୍ୟବସ୍ଥା ଦିଆଯାଇଥିଲା, ଯାହାଫଳରେ ଅନେକ ବୁଣାକାର ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଚିଫ୍ ରିପୋର୍ଟର ପଦ୍ମିନୀ ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ। କ'ଣ କହିବେ, ଯେଉଁ ବର୍ତ୍ତମାନ ହସ୍ତତନ୍ତ ଶିଳ୍ପ ତାଲିମ ଦିଆହେଉଥିଲା, କେତେ ଦିନ ପର୍ଯ୍ୟନ୍ତ ତୁମେ ଶିଖିଲ? 6 ମାସ ହେଲା ଶିଖା ହେଲାଣି। 3ଟା ତନ୍ତ ପଡ଼ିଥିଲା, ବେଡ଼ସିଟ୍, ଗାମୁଛା। 10ଟାରୁ 4ଟା ଆମେ ଆସୁ। ହସ୍ତତନ୍ତ ଶିଖିବା ପାଇଁ ତୁମ କେମିତି ଉତ୍ସାହ ହେଲ ଏସବୁ କାମ କରିବା ପାଇଁ? ଆମେ ତା ବିଷୟରେ ଜାଣିନଥିଲୁ। ଆମର ଫର୍ମ ପଡ଼ିଥିଲା, ଆମେ ସେଥିରେ ସିଲେକ୍ଟ ହେଲୁ। ଆସିକି ଏଠି ଟ୍ରେନିଂ ନେଲୁ ଆଉ। ସାର୍ ଆମେ 6 ମାସ ଟ୍ରେନିଂ ନେଇଥିଲୁ। ଆମର 2ଟା ବେଡ଼ସିଟ୍ ପଡ଼ିଥିଲା, ଗୋଟେ ଗାମୁଛା କଥା। ଯେହେତୁ ଆମେ ନୂଆ ଆମେ ପ୍ଲେନ୍ଟା ଆମେ ଆଗ ଶିଖିଥିଲୁ। ଆଉ ଆମ ପାଇଁ ଆମକୁ ଉତ୍ସାହିତ ଆମ ମାମୁଁ କରିଛନ୍ତି, ଲକ୍ଷ୍ମଣ ସାର୍ ଆମ ଅଛନ୍ତି, ଲକ୍ଷ୍ମଣ ମାମୁଁ। ସେ ଆମକୁ ଉତ୍ସାହିତ କରିଥିଲେ। ସେ ବି ଆମର ସବୁ ଫର୍ମ ନେଇ ପକାଇଥିଲେ। ଆମେ ବି ଏ ବିଷୟରେ କିଛି ଜାଣିନଥିଲୁ। ଆମେ ଫାଷ୍ଟ ଟାଇମ୍ କାମ କରିକି ବି ବହୁତ ନାଁ ବି କରିଛୁ। ସମସ୍ତେ ଆମକୁ ଭଲ ବି କହିଛନ୍ତି। ଆପଣ କ'ଣ ପାଇଁ ଭାବିଲେ ଏସବୁ ଜିନିଷ କଲେ ଠିକ୍ ହେବ, ଆଉ ଅଲଗା କିଛି ଭାବିଲେନି? ଆମେ କିଛି ଡେଭଲପମେଣ୍ଟ କରିବା ପାଇଁ କାମ କରୁଛୁ ଆଉ। ନାଇଁ, ଏଇଟା ହିଁ ଆପଣ ସିଲେକ୍ଟ କଲେ ନା ଆଉ କିଛି ଆପଣଙ୍କ ପାଖକୁ ଅପସନ୍ ଥିଲା? ନାଇଁ, ଅପସନ୍ କିଛି ନଥିଲା ମ୍ୟାମ୍, ଏଇଟା ଆମେ ସିଲେକ୍ଟ କରୁଛୁ। এই ଜିନିଷଟା ଶିଖିକି ଆପଣ ଗୁଜରାଣ ମେଣ୍ଟେଇ ପାରିବେ? ହଁ, ଆଗକୁ ଏବେ ପ୍ଲେନ୍ କାମ କରୁଛୁ। ଆଗକୁ ଆଉ କିଛି ଡିଜାଇନ୍ ଶିଖିବୁ, ଆଉ କିଛି ଭଲ କରିବାକୁ ଚାହିଁବୁ। ସରକାର ତରଫରୁ ଯେଉଁ ପ୍ରୋତ୍ସାହନ ରାଶି ଥିଲା, କେତେ ଟଙ୍କା ଥିଲା? 6,000 ଥିଲା ସାର୍। ମାସକୁ ନା ବର୍ଷକୁ? 6,000 ଟଙ୍କା ପାଇଛନ୍ତି। 6 ମାସରେ ଆଉ ଗୋଟେ ମାସର ଷ୍ଟାଇପେଣ୍ଡଟା ବାକି ଅଛି, ସେଇଟା ଦେବେ କହିଛନ୍ତି ଆଉ। ଲକ୍ଷ୍ମଣ କୁମାର ସାହୁ। କ'ଣ କହିବେ, ଏ ଯେଉଁ ସରକାରଙ୍କର, ରାଜ୍ୟ ସରକାର ହସ୍ତତନ୍ତ ଶିଳ୍ପର ଯେଉଁ ତାଲିମ ଶିବିର ଏଠି ପଡ଼ିଛି, କେମିତି କ'ଣ ଏଠି ପଡ଼ିଲା ଆଉ କେମିତି ସହଯୋଗ ସ୍ତ୍ରୀ ଲୋକମାନେ ସବୁ ପାଇଲେ? ତାଲିମ ଶିବିର ଏଠି ପଡ଼ିଲା କ'ଣ, ଟେକ୍ସଟାଇଲ ଅଫିସରୁ ମୁଁ ଜାଣିବାକୁ ପାଇଲି ଏମିତି ଏ ପ୍ରକାର ସବୁ ଟ୍ରେନିଂ ଦିଆହେଉଛି। ଆଉ ଲୋକ ସ୍ୱାବଲମ୍ବୀ ହେବେ। ଜାଣିଲା ପରେ ମୁଁ ଅଫିସରେ ଯୋଗାଯୋଗ କଲି। ଯୋଗାଯୋଗ କରି ଲୋକମାନଙ୍କ ଫର୍ମ ପକାଇଲା ପରେ ତାଙ୍କର ସେମାନେ ସିଲେକ୍ଟ ହେଲେ। ସିଲେକ୍ଟ ହେଲା ପରେ ଅଫିସରୁ ଆସି ଏଠି ଯୋଗାଯୋଗ କରେଇ ଟ୍ରେନିଂ ସେଣ୍ଟରଟା କରାଇଲେ। ଆଉ ଏମାନେ 6 ମାସ ଟ୍ରେନିଂ ନେଇଗଲା ପରେ ଏବେ ଅଛନ୍ତି, ପ୍ରାକ୍ଟିସରେ ଅଛନ୍ତି। ପ୍ରାକ୍ଟିସ୍ ପରେ ଆମକୁ ସରକାରଙ୍କ ତରଫରୁ ସହଯୋଗ ତନ୍ତଫନ୍ତ ମିଳିସାରିଲା ପରେ ଏମାନେ ଘରେ ନିଜେ ବୁଣିକି ରୋଜଗାର କରିପାରିବେ। ଆଉ ଡିଜାଇନ୍ ଟ୍ରେନିଂ ପାଇଁ ବି ଫର୍ମ ପକାଇବେ। ଡିଜାଇନ୍ ଟ୍ରେନିଂ ପଡ଼ିଲେ ଲୁଗାଫୁଆ ବୁଣିବେ। ଏବେ ଗାମୁଛା, ବେଡ଼ସିଟ୍ ସେମାନେ ବୁଣୁଛନ୍ତି, ପ୍ରାକ୍ଟିସରେ ବି ଅଛନ୍ତି। ସାର୍, ଆପଣ ପରିଚୟ ଟିକେ ରଖନ୍ତୁ। ଆଶୁତୋଷ ମହାନ୍ତି, ଡେପୁଟି ଡାଇରେକ୍ଟର ଟେକ୍ସଟାଇଲ୍ସ କଟକ। କ'ଣ କହିବେ ସାର୍, ଆପଣ ଯେଉଁ ବୁଣା ସେଣ୍ଟର ବିଭିନ୍ନ ଜାଗାମାନଙ୍କରେ ଖୋଲୁଛନ୍ତି, ଶିକ୍ଷା ବର୍ତ୍ତମାନ ଡିଫରେଣ୍ଟ ବେସିକ୍ ୱିଭିଂ ଟ୍ରେନିଂ ସହିତ ଜାକା ଟ୍ରେନିଂ ବି ଚାଲିଛି। ତା ଭିତରୁ ଆମେ ଭଗତପୁର ଯେଉଁ ଅଛି ଟାଙ୍ଗୀ ବ୍ଲକର, ତା ଭିତରେ 20 ଜଣ ମହିଳା ବୁଣାକାରଙ୍କୁ ନେଇ ଆମେ ଗୋଟେ ଟ୍ରେନିଂ ଅର୍ଗାନାଇଜ୍ କରିଥିଲୁ, ଯାହାକି 6 ମାସର ଡ୍ୟୁରେସନ୍ ଥିଲା। ଯେଉଁ ମହିଳା ବୁଣାକାରମାନେ ଥିଲେ ସେମାନେ କମ୍ପ୍ଲିଟଲି ଅନନୋନ୍ ଥିଲେ ୱିଭିଂ ପାଇଁ। ଯାହା ହଉ, ତାଙ୍କୁ ଆମେ ବେସିକ୍ ଟ୍ରେନିଂ କଲୁ। 6 ମାସ ଟ୍ରେନିଂ ପରେ ସେମାନେ ବର୍ତ୍ତମାନ ୱିଭିଂ ବେସିକ୍ ଜିନିଷଟା ଜାଣିପାରିଲେ, କେମିତି ପ୍ରିପାରେଟରୀ ୱାର୍କ ଗୁଡ଼ା କରାଯାଏ, କେମିତି ଲୁମ୍ରେ କରାଯାଏ। ଆଉ ସେମାନେ ବର୍ତ୍ତମାନ ବେଡ଼ସିଟ୍, ଗାମୁଛା, ଲୁଗା ଏଇ ଟାଇପ୍ର ପ୍ରଡ଼କ୍ଟ ବି ପ୍ରଡ୍ୟୁସ୍ କରିଛନ୍ତି ଟ୍ରେନିଂରେ। ଟ୍ରେନିଂଟା ମୋର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ଆଉ ବର୍ତ୍ତମାନ ସେଇ ବୁଣାକାରମାନେ ତାଙ୍କର ସରକାରଙ୍କର ଯେଉଁ ଷ୍ଟାଇପେଣ୍ଡ ଥିଲା ସେମାନେ ପୁରା 6 ମାସରେ ପାଇଛନ୍ତି। ବର୍ତ୍ତମାନ ସେମାନେ ସେଲ୍ଫ
एम्प्लॉयमेंट भी होती बर्तमान से आम 20 जन बुणाकार अप्लाई कर लूम आसेसरीज पाइबा सरकार टीआई कंपोनेंट अंडर रे बर्तमान खूब शीघ्र आम तंत सरंजाम प्रोवाइड करूँ। बर्तमान भी से जो तंत आम ट्रेनिंग सेंटर थिला से बर्तमान बुणा कार्य भी लिप्त अच्छा। आउ किसी महिला माने आवेदन मध्य करछन्ती आपण पाखरे जोटा आवेदन करिसंती जो नॉन वीवर कम्युनिटी लोक भी आवेदन करिसंती सेमानकर बर्तमान स्कूटिंग स्टेज रे हमर अछि। आफ्टर 10 गर आमे कलेक्टर सानकर टाइम नै कि डीएलएमसी करिक आमे प्रपोजल गवर्नमेंट को दबु एवं फंड सैंक्शन होला माने आमे इमीडिएटली सेही बुणाकार मानकर पुनी बेसिक वीवर ट्रेनिंग स्टार्ट करिबु। आपण केतेटा जागे सर यूनिट हि सरलानी वर्तमान सुधा आम जेहेतु मोर 4टा जिले में एरिया ऑफ ऑपरेशन अच्छी जुरिडिक्शन 4टा जिला अच्छी अनडिवाइडेड कटक जाजपुर केन्द्रापड़ा जगतसिंहपुर कटक आम प्राय 35 गोटी ट्रेनिंग कंडक्ट कलुँ 2 वर्ष भितर। यही वर्ष भी आउ किसी ट्रेनिंग बाकी अच्छी जोटा आम गोपालपुर स्टार्ट करूँ। प्रेजेंटली आमर मणिजंगा मोहम्मदपुर विलेज ट्रेनिंग चली टांगी ब्लॉक आम ट्रेनिंग स्टार्ट करने व्यवस्था करूँ। मो संवाद खबर आपणकर प्रसाद आमर।